ଚାଲିଛି ପଦ୍ମ ପୁରସ୍କାରରେ ଓଡ଼ିଆଙ୍କ ଉପେକ୍ଷାର ସମୟ। ମୋଦିଙ୍କ ଶାସନରେ ଓଡ଼ିଆ ପ୍ରତିଭାଙ୍କୁ ମିଳିଛି ବଡ଼ ପରିଚୟ। ଓଡ଼ିଶାର ବଣମଲ୍ଲିଙ୍କ ଗୁଣ ଚିହ୍ନିବାରେ ସବୁଠୁ ଆଗରେ ମୋଦି। ପିଏମ୍ଙ୍କୁ କୃତଜ୍ଞତା ଜଣାଇଲେ ରଙ୍ଗବତୀର ରଚୟିତା ଓ କଣ୍ଠଶିଳ୍ପୀ। କୌଣସି ଗୀତ ପାଇଁ ତିନି ତିନିଟି ପଦ୍ମ ପୁରସ୍କାର, ଏହା ଭାରତବର୍ଷରେ ବିରଳ। ଯେଉଁ ଗୀତ ସାରା ବିଶ୍ୱରେ ଚହଳ ପକାଇଥିଲା, ତାର ରଚୟିତା ଓ କଣ୍ଠଶିଳ୍ପୀଙ୍କୁ ମିଳିପାରିନଥିଲା ସ୍ୱୀକୃତି। 2017ରେ ଜିତେନ୍ଦ୍ର ହରିପାଲଙ୍କୁ ପଦ୍ମଶ୍ରୀ ପୁରସ୍କାର ପାଇଁ ମନୋନୀତ କରି ରଙ୍ଗବତୀଙ୍କୁ ସମ୍ମାନିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। କିନ୍ତୁ ରଙ୍ଗବତୀ ପାଇଁ ଏତିକି ସମ୍ମାନ ବୋଧହୁଏ ଯଥେଷ୍ଟ ହେଲା ନାହିଁ ବୋଲି ଅନୁଭବ କରିଥିଲେ ପ୍ରଧାନମନ୍ତ୍ରୀ। 2020ରେ ଏହାର ଗୀତିକାର ମିତ୍ରଭାନୁ ଗୋନ୍ତିଆଙ୍କୁ ମିଳିଥିଲା ପଦ୍ମଶ୍ରୀ। ଏହା ପରେ ବି ହୁଏତ ମୋଦିଙ୍କ ମନ ଭରିଲା ନାହିଁ। 2023ରେ ରଙ୍ଗବତୀର ଗାୟିକା କ୍ରିଷ୍ଣା ପଟେଲଙ୍କୁ ବି ମିଳିଲା ପଦ୍ମଶ୍ରୀ ପୁରସ୍କାର। ଏ ପୁରସ୍କାର କେବଳ ରଙ୍ଗବତୀ ପାଇଁ ନଥିଲା, ବରଂ ସମ୍ବଲପୁରୀ ଲୋକକଳା ପ୍ରତି ପିଏମ୍ଙ୍କ ଶ୍ରଦ୍ଧା ଓ ସମ୍ମାନର ନିଦର୍ଶନ। ଆଜି ସାର୍ ପ୍ରଥମେ ଏଇ ଯେଉଁ କଳା ତାକୁ ପ୍ରୋତ୍ସାହନଟା ଯେଉଁ ମିଳିଛି, ପ୍ରଥମ ପର୍ଯ୍ୟାୟରେ ଏଇଟା ନଥିଲା ସାର୍। ଯେଉଁ ଏଇ ଦଳିତ କଳାକୁ ଆଜି ସେ ପଦ୍ମଶ୍ରୀ ପରି ଗୋଟେ ମର୍ଯ୍ୟାଦାଜନକ ସମ୍ମାନରେ ସମ୍ମାନିତ କରିଛନ୍ତି କେନ୍ଦ୍ର ସରକାର, ଏଇଟା ଆମ ପାଇଁ ବିରଳ ଥିଲା ସାର୍। ଭାଷା ଭାରତବର୍ଷରେ ଅନେକ ପ୍ରକାର ଭାଷା ଅଛି, ଆଉ ସେ ଭିତରୁ ଶ୍ରେଷ୍ଠ ଭାଷା ହେଉଛି ହୃଦୟର ଭାଷା। ଆଉ ଭାଷାକୁ ଚିହ୍ନିବା ପରି ଯେଉଁ ଅଛି, ବୁଝନ୍ତୁ କି ନ ବୁଝନ୍ତୁ, କିନ୍ତୁ ଚିହ୍ନିକି ଆଜି କେନ୍ଦ୍ର ସରକାର ଦେଇଛନ୍ତି ବରତ ପଣ୍ଡିତ। ଏଇଭଳିଆ ପ୍ରୋତ୍ସାହନ ପାଇବା ଦ୍ୱାରା କବି କଳାକାରମାନେ ବି ଉତ୍ସାହିତ ହେଇଛନ୍। ବହୁତ କଳାକାର ଆମର ଇନେ ଜନମ ନେଲେନ, ଆଉ ସେମାନେ ତାଙ୍କର କଳା ପରିବେଷଣ ବି କରୁଛନ୍। ଆମର ଓଡ଼ିଶା ବାହାରେ ବି ଯାଇକରି, ଓଡ଼ିଶା ବାହାରେ ବି ଭାରତ ତା କରି ବିଦେଶରେ ବି ଆମର ପଶ୍ଚିମ ଓଡ଼ିଶାର ଭାଷା ପ୍ରସାର ପ୍ରଚାର ବି ହେଇଛି, ଖୁବ୍ ଉପରକେ ବି ଗଲାନ ଭାଷା। ଇଏ ଏକମାତ୍ର ଉଦାହରଣ ନୁହେଁ। 2015 ପୂର୍ବରୁ ପଦ୍ମ ପୁରସ୍କାର ତାଲିକାରେ ଓଡ଼ିଆ ଲୋକଙ୍କର ନାଁ ଖୋଜି ନିରାଶ ହେବାକୁ ପଡ଼ୁଥିଲା। କେବେ କେମିତି ଗୋଟେ ଅଧିନା ଆଖିରେ ପଡ଼ୁଥିଲା, କିନ୍ତୁ ଓଡ଼ିଆ ପ୍ରତିଭାଙ୍କ ଗୁଣର ମହକ ପାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। 2016ରେ 3 ଜଣ, 2017ରେ 3 ଜଣ, 2018ରେ 4 ଜଣ, 2019ରେ 3 ଜଣ, 2020ରେ ରେକର୍ଡ 6 ଜଣ, 2021 ଓ 2022ରେ ବି 6 ଜଣ, ଏବଂ 2023ରେ 4 ଜଣ ଓଡ଼ିଆଙ୍କୁ ପଦ୍ମ ପୁରସ୍କାର ଦେଇ ସମାଜ ପ୍ରତି ସେମାନଙ୍କର ଅନନ୍ୟ ଅବଦାନକୁ ଦେଇଥିଲେ ସ୍ୱୀକୃତି। 2022ରେ କେନ୍ଦ୍ର ସରକାର ମୋର ମାନେ ସାହିତ୍ୟ ପାଇଁ ମୁଁ ଯେଉଁ ଆମର ଆଞ୍ଚଳିକ ଭାଷା କୋଶଲୀ ଭାଷା ଆମେ ଯାହା କହୁଛୁ, ସେ କୋଶଲୀ ଭାଷାର ପାଇଁ ମୁଁ ଯେଉଁ କାମ କରିଛି, ଦୀର୍ଘ 50 ବର୍ଷ ସାଧନା କରିଛି, ସେଇଟା ବି ବିଚାର କରିଛନ୍। ମୁଁ ଗୋଟେ ଅଭିଧାନ ଲେଖିଛି, କୋଶଳୀ ଓଡ଼ିଆ ଅଭିଧାନ। ତାପରେ ଆମର ପଶ୍ଚିମ ଓଡ଼ିଶାର ସଂସ୍କୃତି ସାହିତ୍ୟର ସମ୍ବନ୍ଧୀୟ ଗବେଷଣା କରିକରି ମୋ ବହି ବାଣୀ ବାହାରିଛି, ସେସବୁ ଯାକ ବିଚାର କରିକରି ମୋତେ ଏଇ ପଦ୍ମଶ୍ରୀ ସମ୍ମାନ ଦିଆହେଇଛି। ମୁଁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦି ସରକାର, ଆଉ ଆମର ଘରୋଇ ମନ୍ତ୍ରୀ ଅମିତ ଶାହା, ଏମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଖାଲି ପଦ୍ମଶ୍ରୀ ନୁହେଁ, ମନୋଜ ଦାସ ଓ ପ୍ରତିଭା ରାୟଙ୍କ ପରି ସାହିତ୍ୟିକମାନେ ପଦ୍ମଭୂଷଣରେ ସମ୍ମାନିତ ହୋଇଥିବା ବେଳେ ପ୍ରସ୍ତର ଶିଳ୍ପୀ ସୁଦର୍ଶନ ସାହୁ ପଦ୍ମବିଭୂଷଣ ସମ୍ମାନ ପାଇଛନ୍ତି। ମୋଦିଙ୍କ ଶାସନରେ ପଦ୍ମ ପୁରସ୍କାର ପାଇଥିବା ଅନେକ ଖ୍ୟାତନାମା କବି, ଲେଖକ, ନୃତ୍ୟାଙ୍ଗନା, କଣ୍ଠଶିଳ୍ପୀ, ସ୍ଥପତିଙ୍କର ଏକ ଲମ୍ବା ତାଲିକା ଏଠାରେ ପ୍ରଦାନ କରିବା ଅନାବଶ୍ୟକ, କିନ୍ତୁ ସମାଜ ପାଇଁ, ଜନସେବା ପାଇଁ ତଥା କିଛି ନୂଆ କାମ କରିବା ପାଇଁ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଥିବା ଅଥଚ ଦୃଷ୍ଟି ଆଢ଼ଳରେ ରହିଯାଇଥିବା ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିଛନ୍ତି ମୋଦି ସରକାର। ହଳଧର ନାକଠାରୁ ଦୈତାରୀ ନାୟକ, ପୂର୍ଣ୍ଣମାସୀ ଜାନି ଓ କମଳା ପୂଜାରୀଙ୍କ ପର୍ଯ୍ୟନ୍ତ ଅନେକ ଏକନିଷ୍ଠ ନିରବ ସାଧକଙ୍କୁ ଯଥୋଚିତ ସମ୍ମାନ ପ୍ରଦାନ କରିଛନ୍ତି ଏବେର କେନ୍ଦ୍ର ସରକାର। ଓଡ଼ିଆଙ୍କ ଗୁଣ ଚିହ୍ନି ସ୍ୱୀକୃତି ଦେବାର ସବୁବେଳେ ଆଗରେ ରହିଆସିଛନ୍ତି ମୋଦି ସରକାର। ସମ୍ବଲପୁର ଶୁଭଶ୍ରୀ ବାରିକ, କୁଚିଣ୍ଡାର ସୌମ୍ୟରଞ୍ଜନ ଧଳଙ୍କ ସହ ବଲାଙ୍ଗୀରରୁ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।